ବିଜେପି କୁ ଛିଗୁଲେଇ ଫସି ଗଲେ ବିରୋଧୀ ଦଳ ନେତା। ସଦସ୍ୟତା ଅଭିଯାନ କୁ ନେଇ ମୁହାମୁହି ବିଜେଡି ବିଜେପି। ନବୀନ କହିଲେ ମିସ୍ କଲ ମାରି ସଦସ୍ୟତା କରାଇନି ବିଜେଡି। ବିଜେପି ନେତାଙ୍କ ଚ୍ୟାଲେଞ୍ଜ ସାଧାରଣ ଗରିବ ଘରକୁ ଯାଇ ସଭ୍ୟ କରି ଦେଖାନ୍ତୁ ନବୀନ। ମିସ୍ କଲ କାହାକୁ ସେ କହିଲେ, ସିଏ ନିଜେ ମିସ୍ କରିଛନ୍ତି, ତେଣୁ କାହାକୁ ମିସ୍ କଲ କହିବା କିଛି ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ସାଧାରଣ ଘରକୁ ଯାଇ କରାଇଛନ୍ତି ସଦସ୍ୟତା। ସେପଟେ କଟକ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଦଳ ବିରୋଧରେ ବିସ୍ଫୋରଣ କଲେ ଖୋଦ ଦଳୀୟ ବିଧାୟକ। ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କୋଉଠୁ ଆସିଲା ସେ କଳାଧନ, କୋଉଠୁ ଆସିଲା ଏତେ ଟଙ୍କା? ସରକାରରୁ ପ୍ରତ୍ୟାଖ୍ୟାତ ହେବା ପରେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି ସଦସ୍ୟତା ଅଭିଯାନ। ଦଳ ଲୋକଙ୍କ ଆସ୍ଥା ହରାଇଥିବାରୁ କିଭଳି ସଦସ୍ୟତା ଅଭିଯାନ କରାଯିବ ତାକୁ ନେଇ ଚିନ୍ତାରେ ବିଜେଡି ନେତା। ଦଳ 1 କୋଟିରୁ ଅଧିକ ସଭ୍ୟ ସଂଗ୍ରହ ପାଇଁ ଟାର୍ଗେଟ୍ ରଖିଥିବାରୁ ବିନା ସରକାରରେ ତାହା ହେବ କି ନାହିଁ ସନ୍ଦେହରେ ନେତା। ଏସବୁ ଭିତରେ ଦଳୀୟ ଅନ୍ତଃକନ୍ଦଳ ବି ସଦସ୍ୟତା ଅଭିଯାନ ପାଇଁ ବଡ଼ ଅଡ଼ୁଆ ସୃଷ୍ଟି କରିଛି। ନେତା ଏକମନ ହୋଇ ଏକ ପ୍ରାଣ ନେଇ କାମ କରିପାରୁନଥିବା ବେଳେ ଲୋକେ କିଭଳି ବିଜେଡିକୁ ବିଶ୍ୱାସ କରି ସଦସ୍ୟତା ଗ୍ରହଣ କରିବେ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ବିଜେଡି ସୁପ୍ରିମୋ ଶଙ୍ଖ ଭବନରୁ ସଦସ୍ୟତା ଅଭିଯାନ ଆରମ୍ଭ କରିଥିବା ବେଳେ କର୍ମୀ ଓ ନେତାଙ୍କ ମନୋବଳ ବଢ଼ାଇବା ପାଇଁ ବିଜେପିର ସଦସ୍ୟତା ଅଭିଯାନକୁ ଛିଗୁଲେଇଥିଲେ। କହିଥିଲେ ଅନ୍ୟ ଭଳି ମିସ୍ କଲ୍ ମାରି ସଦସ୍ୟତା କରାଇନି ବିଜେଡି, ଯାହାର କଡ଼ା କାଉଣ୍ଟର କରିଛି ବିଜେପି। ଦଳର ବିଧାୟକ ଅଶୋକ ମହାନ୍ତି ଚ୍ୟାଲେଞ୍ଜ ଦେଇ କହିଛନ୍ତି, ସାଧାରଣ ଗରିବ ଘରକୁ ଯାଇ ସଭ୍ୟ କରି ଦେଖାନ୍ତୁ ନବୀନ। ସେ ମିସ୍ କଲ୍ କଥା କ'ଣ କହିବେ? ଯଦି ତାଙ୍କ ପାଖରେ ଡିଜିଟାଲ ଆଇଡ଼ିଆ ଥିବ ତାହେଲେ ସେ କଥା କହିନଥାନ୍ତେ, ତେଣୁ ମିସ୍ କଲ୍ କାହାକୁ ସେ କହିଲେ, ସିଏ ନିଜେ ମିସ୍ କରିଛନ୍ତି, ତେଣୁ କାହାକୁ ମିସ୍ କଲ୍ କହିବା କିଛି ଆବଶ୍ୟକତା ନାହିଁ। ସିଧାସଳଖ ଲୋକଙ୍କ ପାଖକୁ ଯିବା କଥା ଯଦି କହିଛନ୍ତି ସେଇଟା ଭଲ କଥା, କିନ୍ତୁ କେଉଁମାନେ ତାଙ୍କର ଯାଉଛନ୍ତି ଆପଣ ଖାଲି ଲକ୍ଷ୍ୟ କରନ୍ତୁ ଯେ ନବୀନ ବାବୁ କଥାରେ ତାଙ୍କର କର୍ମୀମାନେ ଲୋକଙ୍କ ପାଖକୁ ଯାଉଛନ୍ତି ନା ଯାଉନାହାନ୍ତି। ସେଭଳି ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନ ବେଳେ କଟକ ଓ ଭୁବନେଶ୍ୱର ଆସିଛି ଦଳୀୟ ବିଶୃଙ୍ଖଳାର ଦୃଶ୍ୟ। କଟକରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଷୋଦ୍ଗାର କରିଥିଲେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ସୌଭିକ କହିଥିଲେ, 2 ଜଣ ଲୋକ ରାଜ୍ୟରେ ସରକାର ଚଳାଉଥିଲେ, ସବୁ ଶାସନ କ୍ଷମତା ସେମାନଙ୍କ ହାତରେ ଥିଲା, କଟକରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ କିଛି ପାଇଲେ ନାହିଁ। ଦଳ ପାଇଁ ରକ୍ତ ଦେଇ ଦିନ ରାତି ଏକ କରି କାମ କରୁଥିବା ନେତା ଓ କର୍ମୀ ଦଳୀୟ କର୍ମୀ କେମିତି ପାଇବେ? ଜଣେ 2 ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯେଉଁମାନେ ରହିଲେ ଦଳ ପାଇଁ ଯେଉଁମାନେ ରକ୍ତ ଦେଉଛନ୍ତି ଦିନ ରାତି ଏକ କରୁଛନ୍ତି ସେମାନେ ଆଉ କୋଉଠୁ ପାଇବେ? ସେହିପରି ଭୁବନେଶ୍ୱର ଶଙ୍ଖ ଭବନରେ ନବୀନ ପଟ୍ଟନାୟକ କରୁଥିବା ବୈଠକକୁ ଆସିନଥିଲେ ଦଳର ଅଧିକାଂଶ କର୍ପୋରେଟର। ଚର୍ଚ୍ଚା ହେଉଛି ବିଧାୟକ ସୁଶାନ୍ତ ରାଉତଙ୍କୁ ଜିଲ୍ଲା ସଭାପତି ପଦରୁ ହଟାଇ ଅଶୋକ ପଣ୍ଡାଙ୍କୁ ଜିଲ୍ଲା ସଭାପତି କରିବାକୁ କର୍ପୋରେଟରମାନେ ନବୀନ ନିବାସ ଯାଇଥିବା ବେଳେ ତାଙ୍କ କଥା ଶୁଣାଯାଇନାହିଁ, ଯାହାର ପ୍ରତିବାଦରେ ଶଙ୍ଖ ଭବନର ବୈଠକକୁ ପ୍ରତ୍ୟାଖ୍ୟାନ କରିଥିଲେ ଅଧିକାଂଶ କର୍ପୋରେଟର। ଏବେ ନଜର ପକାନ୍ତୁ ବିଜେପିର କିଭଳି ସଦସ୍ୟତା ସଂଗ୍ରହ କାର୍ଯ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଭଳି ସାଧାରଣ ଲୋକଙ୍କ ଘରକୁ ଯାଇ ସଭ୍ୟ ସଂଗ୍ରହ କରାଉଛନ୍ତି ଆଉ କ'ଣ କହୁଛନ୍ତି ଶୁଣନ୍ତୁ। ଜୀବନ ଦେବାର ଆବଶ୍ୟକତା ନାହିଁ, ଆଜି ଜୀବନକୁ ଜୀଇବାର ଆବଶ୍ୟକତା ଅଛି। ନିରନ୍ତର ଭାବେ ଦଳକୁ ମଜବୁତ କରିବା ପାଇଁ ପଡ଼ିବ, ଦଳକୁ ସକ୍ରିୟ କରିବା ପାଇଁ ପଡ଼ିବ, ଦଳକୁ ଆହୁରି ତଳ ସ୍ତରକୁ ନେବା ପାଇଁ ପଡ଼ିବ, କିନ୍ତୁ ଉଦ୍ଦେଶ୍ୟ ବଦଳାଇବା ପାଇଁ ପଡ଼ିବ। କାହା ପାଇଁ ଜୀବନ ଜୀଇବା? ନିଜ ପାଇଁ କେବଳ।
समाज पाई पड़ोसी पाई देश पाई विशेष करके आम आख पाखे गरीब दुखी लोक महिला मान दलित मानी आदिवासी मानी वंचित वर्ग यही मानी आम संगठन को मजबूत करवा भारतीय जनता पार्टी सदस्यता अभियान कार्यक्रम निश्चित भाव में वर्षा प्रबल हेले खरा हेले भोकरे थिले समस्त भारतीय जनता पार्टी रे काम करिया सामिल होगा समस्त इच्छा और आग्रह थाए एवं भारतीय जनता पार्टी नेतृत्व में जो डबल इंजन सरकार अच्छी ओडिशा रे बीजेपी सरकार अच्छी ये पार्टी को यशस्वी करवा सहित ओडिशार लोक मानकर विकास हम जनकल्याण काम हम ताकु आधार कर आम सदस्यता अभियान घर को घर बुली बड़ कैंपेन करूँ यह निश्चित भाव सफलता लाभ कर पदयात्रा बेले बीजेडी दलय अंतकंद पदार पड़ता बेले सभ्य संग्रह बेले विषम स्थिति तेणु प्रश्न बीजेडी निज घर सजाड़ी पार ना बेले कुणिया के स्थान देव सरकार जीवापर और लोकों पाखु प्रत्याख्यान होगापर बीजेडी ही एक कोटी सभ्य संग्रह अभियान सफल होब तो कटकु देवाशीष धल और भुवनेश्वर कैमेरा पर्सन सनातन बेहरा दिव्यज्योति महांति रिपोर्ट अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।